ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁର ଘାତକ ବୋଲିଂ ଆଗରେ ଘାଇଲା ହେଲା ସନ୍ରାଇଜର୍ସ ହାଇଦ୍ରାବାଦ। ବିଶେଷ କରି ଯୁବ ବୋଲର ଶାହବାଜ ଅହମ୍ମଦଙ୍କ ଗୋଟିଏ ଓଭରର ତିନୋଟି ସଫଳତା ସନ୍ରାଇଜର୍ସ ମୁହଁରୁ ମ୍ୟାଚ୍ ଛଡ଼ାଇ ଆଣିଛି। ଆର୍ସିବି ଦ୍ୱାରା ଧାର୍ଯ୍ୟ 150 ରନ୍ର ଟାର୍ଗେଟ୍ ପିଛା କରୁଥିବା ହାଇଦ୍ରାବାଦ ଟିମ୍ 9 ୱିକେଟ୍ ହରାଇ 143 ରନ୍ କରିବାରେ ସକ୍ଷମ ହୋଇଛି। ଏଥିସହ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ଶେଷରେ ସନ୍ରାଇଜର୍ସ ହାଇଦ୍ରାବାଦକୁ 6 ରନ୍ରେ ପରାସ୍ତ କରିଛି। ଲକ୍ଷ୍ୟର ପିଛା କରୁଥିବା ହାଇଦ୍ରାବାଦ ଓପନର ସିଦ୍ଧିମାନ ଶାହଙ୍କ ୱିକେଟ୍ ପରେ ଭଲ ଆରମ୍ଭ ହୋଇଥିଲା। କ୍ୟାପ୍ଟେନ୍ କୋଭିଡ୍ ୱାର୍ଣ୍ଣର ଏବଂ ମନୀଷ ପାଣ୍ଡେ ଦ୍ୱିତୀୟ ୱିକେଟ୍ ପାଇ 83 ରନ୍ର ପାର୍ଟନରସିପ୍ କରି ଦଳକୁ ବିଜୟ ଅଭିମୁଖେ ନେଇଥିଲେ, କିନ୍ତୁ 54 ରନ୍ କରି ୱାର୍ଣ୍ଣର୍ସ ଆଉଟ୍ ଏବଂ ଶାହବାଜଙ୍କ ଗୋଟିଏ ଓଭରରେ 3ଟି ୱିକେଟ୍ ବାଜିକୁ ପଲଟାଇ ଦେଇଥିଲା। ଏହିଠାରୁ ଆର୍ସିବି ମ୍ୟାଚ୍ରେ କମ୍ବ୍ୟାକ୍ କରିଥିଲା।